তারো ছয় কি ছবি কি মারো রে সজনী সে নন্দকুমার, তারো ছয় কি ছবি কি মারো রে সজনী সে নন্দকুমার, সহি দেখ দেখ সহি দেখ দেখ, শিখি পিছবা মেঢালি যমুনা কূলরে কদম মূলরে, যমুনা কূলরে কদম মূলরে, নাচুছন্তি ঢলি ঢলি রে সজনী সে নন্দ কুমার, সে নন্দ কুমার। ସେଇଥିପାଇଁ ଲୋକ ମୁଁ ଖାଲି ଏଇ ଜିନିଷ ଭାବୁଥିଲି ଯେତେବେଳେ ଆପଣ ବଜାଉଥିଲେ ଆଉ ଗାଉଥିଲେ କି ଦେଶ ବିଦେଶରୁ କ'ଣ ପାଇଁ ଛୁଟି ଆସନ୍ତି ଆମ ଜଗନ୍ନାଥଙ୍କ ପାଖକୁ, ଖାସ କରି ରଥଯାତ୍ରା ସମୟରେ ବି ଆମେ ଯେଉଁ ଦେଖୁ ସେଇଟା ମଧ୍ୟ ଏହା କି ଏ ହଁ ମଦଳ ଘଣ୍ଟ ମଦଳ ବାଦନ କରାଯାଏ, ତା ତ ରଥଯାତ୍ରା ଯେଉଁ ଯେଉଁ ନାଚ କରାଯାଏ, ମାହାରି ନାଚ କରାଯାଏ, ଇଏ କରାଯାଏ, ସେ ଆମରି ପିଲାମାନେ ବି ଯାଇକି ତା ଦେହରେ ମାହାରି ନୃତ୍ୟ କରନ୍ତି। ଏଇ ମଦଳ ଆଉ ଭାରତବର୍ଷ ଭିତରେ କେଉଁ ଜାଗାରେ ନାହିଁ, ଆମର ଏଇଟା ପାରମ୍ପରିକ ବାଦ୍ୟଯନ୍ତ୍ର ପାରମ୍ପରିକ ଯୋଉଟା ଆମ ଜଗନ୍ନାଥଙ୍କ ସେବାରେ ଆଜ୍ଞା ମଧ୍ୟ ଲାଗେ, ଆଜ୍ଞା। ଯେତେବେଳେ ଏଇ କାମ ଆପଣ କରନ୍ତି ଗୋଟେ ଜଗନ୍ନାଥଙ୍କର ସେବା, କେତେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗେ? ମାନେ ସିଏ ତ କୋଟି ଜନ୍ମର ପୁଣ୍ୟ ନଥିଲେ ମହାପ୍ରଭୁ ଭଗବାନଙ୍କର ମାନେ ପାଦ ମାନେ ପଦ୍ମକୁ ସ୍ପର୍ଶ କରିହେବ ନାହିଁ। ଯେଉଁ ଆମେ ମାନେ କୋଉ ଜନ୍ମକୁ ପୁଣ୍ୟ କରିଥିଲୁ ଯାହାକି ଟିକେ ନିଶ୍ଚିତ ଭଗବାନଙ୍କ ଭାବରେ ସେବା ଭାଗ୍ୟବାନ। ସେବା ସେବା ପାଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।